ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଶୁଣିଥିବେ ଯେ ଜଗା ଦର୍ଶନ ପାଇଁ ଗଲେ କିଛି ନା କିଛି ଚମତ୍କାର ନିଶ୍ଚୟ ହୁଏ। ଲୋକଙ୍କ ମୁହଁରୁ ଶୁଣି ମୁଁ ଏହାକୁ ଯେତିକି ବିଶ୍ୱାସ କରୁଥିଲି, ନିଜେ ଅନୁଭବ କଲା ପରେ ସେଇ ବିଶ୍ୱାସ ଆହୁରି ଦୃଢ ହୋଇଗଲା। ସତରେ ଆମ କାଳିଆ ସାଆନ୍ତ ପାଖରେ ଏମିତି ଶକ୍ତି ଅଛି ଯେ ଯିଏ ପ୍ରତିଟି ଭକ୍ତ ସହ କିଛି ନା କିଛି ଲୀଳା ଖେଳ। ଏମିତି ହିଁ ଏକ ଚମତ୍କାର ମୋ ସହ ବି ଘଟିଥିଲା। ଘଟିଥିଲା ଏମିତି କି ଯେତେବେଳେ ଆମେ ସମସ୍ତେ ପୁରୀ ଯିବା ପାଇଁ ବାହାରିଲୁ, ସେତେବେଳେ କିଛି କାରଣବଶତଃ ମୋ ଭାଇ ଠିକ ସମୟରେ ସୋର ଷ୍ଟେସନରେ ପହଞ୍ଚି ପାରିଲେ। ଆଉ ସେଦିନ ସୋର ଷ୍ଟେସନରୁ ପୁରୀ ଯିବା ପାଇଁ କେବଳ ଗୋଟିଏ ମାତ୍ର ଟ୍ରେନ ଥିଲା। ଆମେ ତ ଭାବି ନେଲୁ ଯେ ଏଥର ବୋଧେ ଆମ ଜଗା ଦର୍ଶନ କରିବାର ଆଶା ଆମ ଆଶାରେ ହିଁ ରହିଗଲା। କିନ୍ତୁ କାଳିଆର ଇଚ୍ଛା କିଛି ଅଲଗା ଥିଲା। ହଠାତ୍ ଗୋଟିଏ ଟ୍ରେନ ଆସି ଷ୍ଟେସନରେ ରହିଲା, ଯାହା ସିଧା ପୁରୀ ଯାଉଥିଲା। ଆଉ ଠିକ ସେତିକି ବେଳେ ଭାଇ ମଧ୍ୟ ଷ୍ଟେସନରେ ପହଞ୍ଚିଗଲେ। ପରେ ଆମେ ଜାଣିବାକୁ ପାଇଲୁ ଯେ ସେଇ ଟ୍ରେନର ଷ୍ଟପେଜ ସୋର ଷ୍ଟେସନରେ ଆଦୌ ନଥିଲା। ସେଦିନ ସେ ଟ୍ରେନ କେମିତି ଆଉ କାହିଁକି ରହିଲା, ସେ କଥା କାହାକୁ ଜଣା ନଥିଲା। ସେତିକି ବେଳେ ଆମେ ବୁଝିଗଲୁ ଯେ ଏହା ଆମ କାହାର ନୁହେଁ, କେବଳ ଆମ ଜଗାର ଲୀଳା ଥିଲା। ଯେଉଁ ଟ୍ରେନ ରହିବାର ନଥିଲା, ତାକୁ ମଧ୍ୟ ମହାପ୍ରଭୁ ଆମ ପାଇଁ ଅଟକାଇ ଦେଲେ। ଆମେ ସମସ୍ତେ ବହୁତ ଭଲରେ ପୁରୀ ଗଲୁ ଆଉ ମହାପ୍ରଭୁଙ୍କ ଦର୍ଶନ କରି ଫେରିଲୁ। ମୁଁ ଏହା ପରେ କେବେ ପୁରୀ ଯାଇଛି ଆଉ ମୋ ସହ କଣ ସବୁ ଚମତ୍କାର ଘଟିଛି, ସେ ସବୁ ମୁଁ ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗରେ କହିବି। ରହୁଛି, ଜୟ ଜଗନ୍ନାଥ।